ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମ ଘରେ ବନିଥିଲା ନଳିତା ପତ୍ର ଭାତ, ଯେଉଁଟାକି ଥଣ୍ଡା ଜ୍ୱର ହେଲେ ଖାଆନ୍ତି। ସେଥିପାଇଁ ମାମା ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣକୁ ବାଟି ନେଲା। ତାପରେ ନଳିତା ପତ୍ରକୁ ଶୁଖେଇ ଗୁଣ୍ଡ କରି ରଖିଥିଲା, ତାକୁ ଭାଜି ନେଲା। ଏଠି ଆମ କରେଇରେ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ପକାଇଦେଲା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଛେଚିକି ରଖିଦେଲା ରସୁଣ, ତାକୁ ପକାଇଦେଲା। ରସୁଣ ଟିକେ ବେଶୀ ନେବେ, ଯେଉଁଟାକି ଟେଷ୍ଟଟା ଭଲ ଲାଗିବ ତା'ର। ତାପରେ ଆମେ ଏଠି ଭାତ ରଖିଥିଲା, ଭାତ ପକାଇଦେଲା। ଆମର ଏଇଟା ଉଷୁନା ଭାତରେ ହୁଏ। ଅରୁଆ ଭାତରେ ପକାଇଲେ ଚଳିବ, କିନ୍ତୁ ଆମର ଯେତେବେଳେ ଉଷୁନା ଭାତରେ ହୁଏ ଭଲ ଲାଗେ ଖାଇବାକୁ। ଆପଣମାନେ ଚାହିଁଲେ ଅରୁଆ ଭାତରେ ବି କରିପାରିବେ। ତାପରେ ଆମେ ଯେଉଁ ଗୁଣ୍ଡ ପତ୍ରକୁ ଯେଉଁ ଭାଜିକି ରଖିଥିଲା ତାକୁ ପକାଇଦେଲା। ରସୁଣ ଜିରାର ଯେଉଁ ପେଷ୍ଟ ବନେଇଥିଲା ତାକୁ ପକାଇଦେଲା। ଏଇଟା ନା ନଳିତା ପତ୍ର ପିତା ନା, କିନ୍ତୁ ଏଇଟା ଖାଇବାକୁ ଜମା ପିତା ଲାଗେନି, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଯେଉଁମାନଙ୍କୁ ଖାଲି ଥଣ୍ଡା ଜ୍ୱର ହେଇଥିବ ସେମାନେ ଖାଲି ନୁହଁ, ସମସ୍ତଙ୍କ ପାଇଁ ଏଇଟା ଭଲ, ଦେହ ପାଇଁ ଏଇଟା ବହୁତ ଭଲ। ଯେମିତି ହେଲେ ଆପଣ କରିକି ଖାଆନ୍ତୁ। ଆମର ତ ଏଇଟା ମାସକୁ ଥରେ ଦୁଇଥର ତ ହୁଏ। ତାପରେ ଏଠି ଆମ ସ୍ୱାଦ ଅନୁସାରେ ଲୁଣ ପକାଇଦେଲା। ଆମର ଏଇଟା ନଳିତା ପତ୍ର ଆମ ବାରି ସାରା ହେଇଥିଲା, ମା ତାକୁ ଖରାରେ ଶୁଖେଇକି ଆଣିକି ରଖିଥିଲା। ତ ଏଠି ଆମର ରେଡ଼ି ହେଇଯାଇଛି। ରହୁଛି। ଜୟ ଜଗନ୍ନାଥ, ନମସ୍କାର।